ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡାଠାରେ 36ତମ ଧନୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦୁଇ ବର୍ଷ କରୋନା ମହାମାରୀ ପରେ ଏହି ଯାତ୍ରା ବନ୍ଦ ରହିଥିଲା, ତେବେ ବର୍ତ୍ତମାନ ଧୀରେ ଧୀରେ 5 ଦିନ ବ୍ୟାପୀ ଅନୁଷ୍ଠିତ ହେଉଛି ଏହି ଧନୁଯାତ୍ରା ମହୋତ୍ସବ। ସିଧାସଳଖ ଆଲୋଚନା କରିବା, କଂସ ମହାରାଜ ବର୍ତ୍ତମାନ ତାଙ୍କର ରାଜତ୍ୱ ଆରମ୍ଭ ହୋଇଯାଇଛି। କଂସ ମହାରାଜ କି ଜୟ ହୋ। କେମିତି ହେଉଛନ୍ତି ଆପଣ ଯେଉଁ ଆସନ୍ତି ବିଭିନ୍ନ ପ୍ରକାର ରାଜକୀୟ ଅତିଥିମାନଙ୍କୁ କ'ଣ କହୁଛନ୍ତି ଆପଣ? ରାଜକୀୟ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ମୁଁ ବିଶେଷ ଭାବରେ ନିମନ୍ତ୍ରଣ କରିଛି ଏ ଅଞ୍ଚଳର ମୋ ରାଜ୍ୟର ନେତାମାନଙ୍କୁ, ବିଶେଷ ଭାବରେ ମନ୍ତ୍ରୀମାନଙ୍କୁ ଏବଂ ବିଧାୟକମାନଙ୍କୁ। ବିଧାୟକମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ମୋ ରାଜ୍ୟର ସମସ୍ତ ସମସ୍ୟାକୁ ବିଧାନସଭାରେ ଗୋଟି ଗୋଟି କରି ଉପସ୍ଥାପନ କରି କାର୍ଯ୍ୟକାରୀ କରିବା ପାଇଁ, ଏବଂ ତାହା ଦେଖିବ ମହାରାଜ କଂସ ଏକ ବର୍ଷ ଭିତରେ। ଯଦି ଯେ ମୋ ଆଦେଶକୁ ପ୍ରତ୍ୟାଖ୍ୟାନ କରିବ, ତାହାକୁ ମୁଁ ରାଜକୀୟ ଦଣ୍ଡରେ କରିବି ଦଣ୍ଡିତ। ଏହା ହେଉଛି ପ୍ରବଳ ପ୍ରତାପୀ ଦେବ ଦର୍ପଦଣ୍ଡକାରୀ ମହାରାଜ କଂସର ଆଦେଶ। ଆପଣଙ୍କ ଯେଉଁ ରାଜ୍ୟରେ ବର୍ତ୍ତମାନ ଏଇ ଅଞ୍ଚଳରେ ଦାଦନ ଚାଳନାକୁ କିପରି ଭାବେ ରୋକାଯିବ ସେ ନେଇ ସରକାର ବିଭିନ୍ନ ଯୋଜନା କରିଛନ୍ତି, କିନ୍ତୁ ଏଠାରେ ଖୋଲମଖୁଲା ଭାବେ ଦାଦନ ଚାଳନ ହେଉଛି, ଏଇଟାକୁ ନେଇ କେମିତି ଦେଖୁଛନ୍ତି? ଦାଦନ ସମସ୍ୟାକୁ ଦୂର କରିବା ପାଇଁ ଏକମାତ୍ର ତାର ସମାଧାନ ହେଉଛି ପାଣି ଏବଂ ଜଳସେଚନ ବ୍ୟବସ୍ଥା। ଯଦି କରାଯିବ, ଦାଦନ ସମସ୍ୟା ଆପେ ଆପେ ଲୋପ ପାଇଯିବ, ଏବଂ କର୍ମ ନିଯୁକ୍ତି ସମସ୍ୟା। ମୁଁ ନିର୍ଦ୍ଦେଶ ଦେବି ମାନ୍ୟବର ମନ୍ତ୍ରୀ ଏବଂ ବିଧାୟକମାନଙ୍କୁ, ସେ ତାର ସମସ୍ୟାର ସମାଧାନ କରିବି। ଦେଖନ୍ତୁ, 5 ଦିନ ବ୍ୟାପୀ ଏହି ବଙ୍ଗମୁଣ୍ଡାଠାରେ ଧନୁଯାତ୍ରା ମହୋତ୍ସବ ଅନୁଛନ୍ତି, ହଜାର ହଜାର ସଂଖ୍ୟାରେ ଦର୍ଶକ ଆସି ଉପଭୋଗ କରୁଛନ୍ତି। କଣ୍ଟାବାଞ୍ଜିରୁ ହୁଲେଶ୍ୱର ହଂସ, ଅର୍ଗସ୍ ନ୍ୟୁଜ୍।